ହାଏ, ନମସ୍କାର। Welcome to Film Hall. ଯେହେତୁ ଫିଲ୍ମ ହଲ୍ର ସର୍ଭେ ଷ୍ଟାର୍ଟ କରିବାକୁ ଯାଉଛୁ, ଆଉ ସର୍ଭେ ଜରୁରୀ ଏଇଥିପାଇଁ କି ଫିଲ୍ମ ହଲ୍କୁ ଠିଆ କରିବା ପାଇଁ ଆମେ ବା ମୁଁ ଫିଲ୍ମ ହଲ୍ ତରଫରୁ ମୁଁ ଯାଇଥିଲି ସମ୍ରାଟ ହଲ୍। ସେଇଟା ଅଛି ଆମର କଟକ ଲିଙ୍କ ରୋଡ଼ ପାଖାପାଖି ସେଇଟା ଅଛି। ଓକେ, ତ ସେଇଠି ଗଲା ବେଳକୁ ସେ ଭିତରକୁ ଗଲି। ମୋତେ ଫାଷ୍ଟରୁ ମୁଁ ଆଉଥରେ ଯାଇଥିଲି, ମୋତେ ଟିକେ ମାନେ ବୋଧେ ଏଇଟା କେତେବେଳେ ଅନ୍ ହେଉଛି, କେତେବେଳେ ଖୋଲୁଛି, ମୋତେ ଜଣା ନଥିଲା। ଯେତେବେଳେ ସେ ଭିତରକୁ ଗଲି, ଦେଖିଲି ସବୁ ବନ୍ଦ ଥିଲା। ଓକେ, ତ ସବୁ ବନ୍ଦ ଥିଲା, କିନ୍ତୁ ବଢ଼ିଆ ବାହାରୁ ବଢ଼ିଆ ଡିଜାଇନ୍ ଦେଖାଯାଉଛି। ମୁଁ ବହୁତ ମୋର ସାଙ୍ଗମାନଙ୍କୁ ବାଲା ପଚାରିଛି କି ଏଇଟା ଆଗରୁ ବହୁତ ପୁରୁଣା, ଲୋକମାନେ ଯିବା ଆସିବା କରନ୍ତି, ଯାଉଥିଲେ ଏଇଠି ଦେଖିବାକୁ, ବହୁତ ବଢ଼ିଆ ଥିଲା, ଏଇଟା ସମସ୍ତଙ୍କର ପୁରୁଣା ସ୍ମୃତି ଥିଲା। ତ ମୁଁ ଯେତେବେଳେ ଗଲି ସେଇଠିକି, ଦେଖିଲି ନା ଗୁଡୁ ଗ୍ୟାଙ୍ଗଷ୍ଟାର ବୋଲି ପୁରୁଣା ଫିଲ୍ମ, ଯେଉଁଟା ପୁରୁଣା ଫିଲ୍ମ ନୁହଁ ତ, ଏଇ 4-5 ବର୍ଷ ବା 2-3 ବର୍ଷ ହେଉଛି ସେଟା ଲାଗିଥିଲା। ତ ତା ପରଠୁ ଆଉ କୌଣସି ଗୋଟେ ବ୍ୟାନର ଚେଞ୍ଜ ହେଇନି, କିଛି ହେଇନି ବୋଧେ। ହଁ, ସେଇଠି ଆଉ ଜଣେ ଭାଇ ଥିଲେ, ସେମାନଙ୍କୁ ଦେଖିଲି। ମୁଁ ପଚାରିଲି, "ଭାଇ, ୟାଙ୍କର ଓନର କିଏ, କୋଉଠି ଅଛନ୍ତି?" ତାପରେ ସେ କହିଲେ, "ଓନର ସେଇଠି ଗୋଟେ ବୁଲୁଥିବେ।" ଅବଶ୍ୟ ମୁଁ ତାଙ୍କୁ ପାଇଲି ନାହିଁ। ଆଉ ସେ ସେଠି ଯାଇକି ମୁଁ ଟିକେ ଦେଖିଲି, ସେ ପଚାରିଲେ, "କ'ଣ ହଲ୍ରେ ଲିଜ୍ରେ ନେବ କି, କ'ଣ କେମିତି କରିବେ କି?" ଏମିତି ସେ ପଚାରିଲେ। ଆଉ ମୁଁ କହିଲି, "ନାଇଁ, ସେମିତି ଆସିଥିଲି ବୁଲିବାକୁ ଏମିତି।" ସେ କହିଲେ ଯେଉଁ କଥା ମୋତେ ଟିକେ ଲାଗିଲା, ଫିଲ୍ ଲାଗିଲା, ସେ କହିଲେ, "ନାଇଁ, ନିଅ ନାହିଁ। କ'ଣ ପାଇଁ ନା ସେ ଯେଉଁ ଫିଲ୍ମ ବ୍ରଡ଼କାଷ୍ଟିଂ କରନ୍ତି, ଯେଉଁମାନେ ଡିଷ୍ଟ୍ରିବ୍ୟୁଟର କରନ୍ତି, ସେମାନେ ମାନେ ସପୋର୍ଟ ନାହାନ୍ତି ଆଉ ସେଥିପାଇଁ ଫିଲ୍ମ ଫିଲ୍ମ ଦେଉନାହାନ୍ତି। ତାପରେ ଏପଟେ ହଲ୍ ବି ଆଉ ଚାଲୁନାହିଁ, ଭୂତ କୋଠି ହେଇକି ପଡ଼ିଛି।" ତାପରେ ଏମିତି ମାନେ ବହୁତ ଗୋଟେ କହିଲେ। ତାପରେ ମୁଁ କହିଲି, "ହଁ, ହଉ, ଠିକ୍ ଅଛି।" ତାପରେ ମୁଁ ଗଲି, ଦେଖିଲି, ତାର ଷ୍ଟାଟସ୍ ବି ମାନେ ସେତେ ଭଲ ନଥିଲା। ଅବଶ୍ୟ ସେ ଟାଇମ୍ରେ ଜଣେ ଲୋକଟେ ଯେହେତୁ ଆସିଲେ, ସେଇ ଭିତରକୁ ଗଲେ, ମୁଁ ଆଉ ପଚାରିନି। ତାପରେ ଦେଖିଲି, ବାହାରେ ଦେଖିକି ପଳେଇ ଆସିଥିଲି। ଓକେ, ତ ଆମର ଯେଉଁଟା ଅରିଜିନାଲ ସିଙ୍ଗଲ ସ୍କ୍ରିନ୍, ସେ ହୁଏତ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଦ୍ୱାରା ଇଏ ଆଘାତ ପାଇକି ବନ୍ଦ ହେଇଥାଇପାରେ, କିମ୍ବା ଲୋକ ନ ଆସୁଥିବାରୁ ସେଇଟା ଆଘାତ ପାଇକି ବନ୍ଦ ହେଇଥାଇପାରେ, କିମ୍ବା ସିଙ୍ଗଲ ସ୍କ୍ରିନ୍ ହେଇଥିବାରୁ, ଗୋଟେ ହିଁ ଦେଖେଇ ପାରୁଥିବାରୁ ସେଇଟା ଅସୁବିଧା ହେଇପାରେ। ଇଏ ତ ହଲ୍, ଆମେ ଯଦି ତାକୁ ଫିକ୍ସ କରିକି ବସେଇ ଦେଲେ, ତାକୁ ପୋର୍ଟେବଲ୍ ସିଷ୍ଟମ୍ ନ ପୋର୍ଟେବଲ୍ ସିଷ୍ଟମ୍ ତ ନାହିଁ, ଏ ଗୋଟେ ଜାଗାରେ ଫିକ୍ସ। ତ ଆମର ମାର୍କେଟିଂ ସିଷ୍ଟମ୍ କିମ୍ବା ସୋସିଆଲ ମିଡ଼ିଆ ପ୍ରେଜେନ୍ସ ସେମିତି ନାହିଁ, ଯାହାଫଳରେ ଇଏ ମାନେ କଲେକ୍ସନ୍ କରିବ। ତାପରେ ଫିଲ୍ମ ବି ଆପଣ ଯଦି ଖାଲି ଗୋଟେ ହିଁ ଚଲେଇବେ, ବାର ବାର ସେଇଟା ହିଁ ଚଲେଇବେ, ସେଇଟା ହେବ ନାହିଁ। ତ ଆମକୁ ଗୋଟେ ଡେଫିନାଇଟ୍ ସିଷ୍ଟମ୍ କିମ୍ବା ସବୁ ଗୁଡ଼ାକ ଫିଲ୍ମ ମାନେ ସେଇଟା ଆଣିକି ଆମକୁ ତାଥିରେ ଏନଗେଜ୍ କରିବାକୁ ପଡ଼ିବ। ତ ଏହା ହିଁ ଥିଲା ଭିଡ଼ିଓ, ଆଉ ଦେଖିପାରିଥିବେ ଆପଣ, ଏମିତି ପଡ଼ିଛି। ସେଠି ଭାଇ ଜଣେ ଦେଖା ହେଲେ ତ କହିଲେ କି ମାନେ ଏଇଟା ଚାଲୁନି କିଛି, ଆଉ ବହୁତ ଦିନ ହେଲା ପଡ଼ିଯାଇଛି। ଗୁଡୁ ଗ୍ୟାଙ୍ଗଷ୍ଟାର ହିଁ ଅଛି। ତ ଏମିତି ଗୋଟେ ଗୋଟେ ସିଙ୍ଗଲ ସ୍କ୍ରିନ୍ ଥିଏଟର ଆମକୁ ଯଦି ରିଏଲ୍ ଅପଡେଟ୍ ୟାଙ୍କର ଦେବାର ଅଛି, ସେଇଟା ଫିଲ୍ମ ହଲ୍ ହିଁ କରି ଦେଖେଇବ ଆଉ ଢେର କିଛି ଆଗକୁ ନେବ। Thank you. ସେଇଠି ଯିବାର ଭିଡ଼ିଓ। Thank you, ନମସ୍କାର।